ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଁ ଆପଣଙ୍କୁ ବାଡ଼ିରୁ, ଆମ ବଗିଚାରୁ ଫୁଲ ସଂଗ୍ରହ କରି ଫୁଲ ତୋଡ଼ା ତିଆରି କରୁଛି। ଆପଣମାନଙ୍କୁ ଆଜି ଦେଖେଇବି କେମିତି ଫୁଲ ତୋଡ଼ା ମୁଁ ତିଆରି କରୁଛି। ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍, ସେୟାର ବି କରିବେ। ଆମର ଅଚାନକ ଅଚାନକ ଆମର ଗେଷ୍ଟ ଆସିବେ ବୋଲି ଆମକୁ ମିଟିଂ ରହିଲା। ଆମେ ତେଣୁକରି ଆମେ ଆଉ ବଜାରକୁ ଫୁଲତୋଡ଼ା ଆଣିବା ପାଇଁ ନ ଯାଇ ଆମେ ନିଜ ହାତରେ ଏମିତି ଫୁଲତୋଡ଼ା ପ୍ରସ୍ତୁତ କରୁଛୁ। ଯେକୌଣସି ଫୁଲ, ଆମେ ସବୁ ପ୍ରକାର ଫୁଲ ଆଣିକରି ବି ଏମିତି ସଜେଇ ପାରିବା ଆମେ। ମୁଁ ଏଥିରେ ଦେଇଛି ବାକ୍ସ ଗଛର ଡାହି ଆଣିଛି, ଆଉ ଅଁଳା ଗଛର ଅଗ ଡାହିଟା ଆଣିଛି, ତାପରେ କାମିନୀ ଗଛର ପତ୍ରଟା ବି ମୁଁ ଆଣିଛି ଦେବା ପାଇଁ, ଗେଣ୍ଡୁ। ତାପରେ ଏମିତି ମୁଁ କରୁଛି। ଏମିତି ବି ଆପଣ you cut କରିକି କାଟିପାରିବେ, ନହେଲେ ଭି କଟ୍ କରି ବି କାଟିପାରିବେ ଫୁଲ, ନହେଲେ ଭଲ ସୁନ୍ଦର ଦେଖାଯିବ। ଗେଣ୍ଡୁ ଫୁଲର ଟିକେ ନାଡ଼ା ବଡ଼ କରିକି କାଟିକି ଆଣିବେ, ତା ଦେହରେ ସେଟ୍ କରିବା ପାଇଁ ଦେବା। ଯେହେତୁ ଗେଣ୍ଡୁର ନାଡ଼ାଟା ଟିକେ ନରମ ଥାଏ, ସେ ନଇଁଯିବ। ତେଣୁ ଆମେ ଗେଣ୍ଡୁ ଫୁଲଟାକୁ ଏମିତି କାଠି ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଆମେ ଯଦି ଏମିତି ଫୁଲକୁ ଦେଇକି ସେ ପତ୍ର ଭିତରେ ଆମେ ଖଞ୍ଜି ପାରିବା, ଏଇଟା ଠିକ୍ ରହିବ, ଏଇଟା ଏତେ ଭାଙ୍ଗିବନି। ଏଇଟା ଏମିତି ସାଧାରଣ ଫୁଲତୋଡ଼ା ଭାବରେ ଆମେ ତାକୁ ୟୁଜ୍ କରିପାରିବା। ଏମିତି ଏତେ ବଜାରକୁ ଯାଇ ଏତେ ଉଚ୍ଚା ଦରରେ ଫୁଲତୋଡ଼ା କିଣିବା ଅପେକ୍ଷା ଏମିତି ନିଜର ହାତ ତିଆରି ଗୋଟେ ଫୁଲତୋଡ଼ା ଯଦି ଅନ୍ୟକୁ ସ୍ୱାଗତ ଯୋଗ୍ୟ ହେଲା, ସେଇଟା ତ ଆମ ପାଇଁ ବହୁତ ଭଲ କଥା। ଆପଣମାନେ ବି, ମୁଁ ପ୍ରତ୍ୟେକ ମହିଳାମାନଙ୍କୁ ଏଇ କଥାଟି କହିବାକୁ ଚାହୁଁଛି, ଯଦି ଆପଣଙ୍କର କେତେ ଅଚାନକ ମିଟିଂ କିଛି ରହୁଛି କି ବୈଠକ ରହିଲା, ଆପଣମାନେ ଏମିତି ନିଜ ହାତ ତିଆରିରେ ଗୋଟେ ଫୁଲତୋଡ଼ା ତିଆରି କରିକିରି ସ୍ୱାଗତ କରିପାରିବେ। ଅଶୋକ ଫୁଲ, ଅଶୋକ ଫୁଲଟା ବି ଆପଣ ଏମିତି ସଜେଇ ପାରିବେ। ତାକୁ ଥାକ ଥାକ ବିଭିନ୍ନ ପ୍ରକାରରେ ଆପଣ ସଜେଇ ପାରିବେ। ଥାକ ଥାକ କରିକି ସଜେଇ ପାରିବେ, ଏମିତି ଗୋଟା ଗେଣ୍ଡୁ ଦେଇକିରି ସାଇଜରେ ରଖିକି ତାକୁ ସୂତାରେ ଆପଣ ତାକୁ ଗୋଟେ ଫାସ ବା ଗଣ୍ଠି ଦେବେ। ଭଲକିରି ସେଇଟାକୁ ଦେଇଥିବେ, ଯେମିତି ତା'ର କାଠିଟା ଖସୁନଥିବ। ଟାଇଟ୍ରେ ତାକୁ ବାନ୍ଧିଦେଲେ ସେ ଏତେ ଖସିବନି, ଭଲ ବି ଦେଖାଯିବ। ଗୋଲାପ ଫୁଲ ବି ଗୋଟେ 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 ଗୋଲାପ ଫୁଲ ବି ଦିଆଯିବ। ଯେମିତି ବାହାରେ ଗୋଲାପଟା ଯେମିତି ନୁହଁ, ଯେମିତି ଦେଶୀ ଗୋଲାପ ଯେଉଁଟା ଲଗାଯାଏ, ସେଇଟା ଆମେ ଦେଶୀ ଗୋଲାପଟା ଆମେ ଛୋଟ ସାଇଜ୍ର, ଏତେ ବଡ଼ ନୁହେଁ, ଗୋଲାପଟାକୁ ଆପଣ ଦେଇପାରିବେ। ଅଧିକ ବାକ୍ସ ପତ୍ର ହେଲେ ଏଇଟା କରିବା ପାଇଁ ବହୁତ ଭଲ ଲାଗିବ। ମାନେ ସବୁ ପ୍ରକାର, ଯେହେତୁ ମୋ ପାଖରେ ଯେତିକି ଥିଲା ମୁଁ ସେଇଟା କଲେକ୍ଟ କରିଛି। ଆପଣମାନେ ଚାହିଁଲେ ବି ଆପଣ ବହୁତ ପ୍ରକାର ବାକ୍ସ ପତ୍ର ବି ଶୋ ଗଛ ଆପଣ ୟୁଜ୍ କରିପାରିବେ। ମୋର ଅଚାନକ ଦରକାର ହେଲାରୁ ମୁଁ ଇଏ କରିଦେଲି, ନହେଲେ ମୁଁ ବି କେଉଁଠୁ କଲେକ୍ଟ କରିପାରିଥାନ୍ତି। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆପଣଙ୍କୁ କରିକି ଦେଖାଉଛି। 4ଟା ଫୁଲତୋଡ଼ା ମୁଁ ତିଆରି କରିଛି। ଏଇଟା ହେଇଗଲା। ଆପଣମାନେ ଏମିତି ଆକୁ କଟ୍ କରିପାରିବେ, ଚାହିଁଲେ you cut V cut ଯାହା ଦେଇକି ଆମେ କରିପାରିବା। ତାହେଲେ ବି ସେମିତି ବି ରଖିପାରିବା, କିଛି ଅସୁବିଧା ନାହିଁ। ଏଇ ଭାସଟାକୁ ଆମେ ଭଲକି ରଖିବା, ଯେମିତି ଗଛର ସବୁ ଯେଉଁ କାଠି ଏଇଠି କନେକ୍ଟ ଥାଏ, ବୋଲି ଏହାକୁ ଭଲକି ୟାକୁ ସୂତାରେ ଗୁଡ଼େଇକି ବାନ୍ଧିଦେଲେ ଏହା ଖସିବନି। କାଠି ଗୁଡ଼ାକ ସେମିତି ଛୋଟରୁ ବଡ଼ ହେଇଥିବ, ଖସିବା ପାଇଁ ଛୋଟରୁ ବଡ଼ କରିଥିଲେ ସେ ଠିକ୍ ତା ଜାଗାରେ ରହିପାରିବ। ଏଇଟା ଶେଷ ତୋଡ଼ା, ତାର 3ଟା ତିଆରି ସରିଲାଣି, ଏଇଟା ଲାଷ୍ଟ ଏବେ ହେଇଯାଇଛି ଆମର। ଧନ୍ୟବାଦ, ଆପଣ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।